Tony. ପ୍ରଥମେ କହିବା ପାଇଁ ଚାହିଁବି ଅକ୍ସଫାମ୍ ଦ୍ୱାରା ଯେଉଁ ଆୟୋଜିତ କରାଯାଇଛି ଏହି ଚଳଚ୍ଚିତ୍ରର ଯେଉଁ ସ୍କ୍ରିନିଂ ହୋଇଛି ସୋନି, ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ଅଲରେଡ଼ି ରେକଗ୍ନିସନ୍ ପାଇସାରିଛି, ତ ମୁଁ କହିବି ଏଇଟା ଗୋଟେ ବହୁତ ଭଲ ମାନେ ଜିନିଷ ସେମାନେ ଇନିସିଏଟିଭ୍ ନେଇଛନ୍ତି। ଆଉ ତାଙ୍କର ମେନ୍ ମୋଟିଭ୍ ହେଲା କି ୱେମେନ୍ମାନଙ୍କୁ ଯେଉଁମାନେ ଯେଉଁ ଫିମେଲ୍ କ୍ୟାରେକ୍ଟର୍ମାନଙ୍କୁ ଯେଉଁ ଫିଲ୍ମରେ ଆଜିକାଲି ସବୁ ଜାଗାରେ ଦେଖାଯିବ, ସେଇଟା ରିଜନାଲ୍ ହଉ କିମ୍ବା ନ୍ୟାସନାଲ୍ ହଉ ଇଣ୍ଟରନ୍ୟାସନାଲ୍ ହଉ, ମେଲ୍ ଓରିଏଣ୍ଟେଡ୍ ପିକ୍ଚର୍ ସବୁବେଳେ ହେଇଥାଏ ଆଉ ମେଲ୍କୁ ବେଶୀ ଫୋକସ୍ କରାଯାଇଥାଏ। ବଟ୍ ଆଜିକାଲି ବହୁତ କମ୍ ଇଏରେ ହେଇଛି କି ବଲିଉଡ଼ରେ ହଉ କିମ୍ବା ଅଲଗା ଅନ୍ୟ ରିଜନାଲ୍ରେ ହେଇଛି କି ଫିମେଲ୍ ମାନେ ଆଗକୁ ଆସିଛନ୍ତି ଆଉ ନିଜର ଗୋଟେ ଫୁଟମାର୍କ ଏଷ୍ଟାବ୍ଲିଶ୍ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ମୁଁ ଭାବୁଛି ଏଇ ଜିନିଷଟା ଆଗାମୀ ଦିନରେ ବହୁତ ଅଧିକା ହେବା ଦରକାର। ଆକ୍ଚୁଆଲି ଏଇ ପ୍ରୟାସଟା ବହୁତ ଭଲ ଲାଗୁଛି ଯେ ୱୁମେନ୍ ସେଣ୍ଟ୍ରିକ୍ ଫିଲ୍ମ ହେବା, ୱୁମେନ୍ମାନଙ୍କର ମର୍ଯ୍ୟାଦା ରହିବା ଗୋଟେ ଷ୍ଟୋରିରେ, ନଟ୍ ଓନ୍ଲି ଦ୍ୟାଟ୍ ତାଙ୍କର ଡାଇଲେକ୍ଟ ଡେଲିଭରି ହଉ, ତାଙ୍କର ଯେଉଁ ପାର୍ଟଟା ରହେ ଗୋଟେ ଶୋ ଅଫ୍ ନ ରହୁ, ଗୋଟେ ଆମେ ହିରୋଇନ୍ ନେଉଛୁ ତାକୁ ଗୀତରେ ଏଷ୍ଟାବ୍ଲିଶ୍ କରିବୁ କିମ୍ବା ତାକୁ ଗୋଟାଏ ଡ୍ରେସ୍ ପିନ୍ଧେଇ ଦେଇକି ତାକୁ ଶୋ ଅଫ୍ କରିଦେବୁ, ତା'ପରେ ପବ୍ଲିସିଟି କରିଦେବୁ, ଫିଲ୍ମ ଦେଖିଲା ବେଳକୁ ସେଥିରେ ସେ ଝିଅଟାର କିଛି ଭ୍ୟାଲ୍ୟୁ ହିଁ ନଥିବ, ତ କିଛି ଲାଭ ନାହିଁ ସେମିତି ସିନେମା ଦେଖିକି। କାହିଁକିନା ରିଅଲ୍ ଲାଇଫ୍ରେ ଆମେ କହିଲେ ଆମ ଘରର ହେଡ଼୍ ହେଉଛି ଆମ ମାଆ, ପୁରା ମାଆ ହିଁ ଘରଟାରେ ଯେଉଁ ଅପରେଟ୍ କରିପାରୁଛି, ତ ଗୋଟେ ସିନେମାଟା ଗୋଟେ ପୁଅ ପିଲା କେମିତି ଅପରେଟ୍ କରିପାରିବ। ଖାସ୍ କରିକି ମୋତେ ବହୁତ ଭଲ ଲାଗିଲା ଏଇ ଯେଉଁ ମୁଭିଟି ମୁଁ ଆସିଛି, ଏ ଗୋଟେ ଭଲ କିଛି ଶିଖିବା ପାଇଁକା ମୁଭିଟି ଦେଖିଲି, ବହୁତ କିଛି ଜିନିଷ ଶିଖିବାର ଅଛି ମୁଭିରୁ, ଯେମିତିକି ଆମ ରିଅଲ୍ ଲାଇଫ୍ରେ ଏଇଟା ଗୋଟେ ଡେଲିକା ଜିନିଷ, ଏଇଟା ଯେମିତିକି ଆମ ଝିଅମାନେ ସବୁବେଳେ କନଫ୍ୟୁଜ୍ ଲାଇଫ୍କୁ ନେଇକି ବଞ୍ଚନ୍ତି, ଲାଇଫ୍ ପାର୍ଟନର୍କୁ ନେଇକି ୟା ଫିର୍ କ୍ୟାରିୟର୍କୁ ନେଇକି ସବୁବେଳେ ଓରିଏଣ୍ଟ ହୁଅନ୍ତି, କିନ୍ତୁ ତାପରେ ବି ଏ ମୁଭିରେ ଗୋଟେ ଜିନିଷ ଦେଖିଛନ୍ତି, ଯେତେ କଷ୍ଟ ହେଲେ ବି ସେ ଫାଇନାଲି ନିଜ କ୍ୟାରିୟର୍କୁ ଚୁଜ୍ କରୁଛନ୍ତି ଆଉ ସେତିକି ସାହସ ସହିତ ଆଗକୁ ବଢ଼ୁଛନ୍ତି। ଦେଖନ୍ତୁ ଆଜି କାହାଣୀଟା ଦିଲ୍ଲୀ ପୋଲିସ ଉପରେ ଥିଲା, ବିଶେଷ କରି ଯେଉଁମାନେ ହଇରାଣ କରୁଛନ୍ତି ଯୁବତୀମାନଙ୍କୁ ରୋଡ଼ରେ ଚାଲିଲା ବେଳେ ବା ଡିଷ୍ଟର୍ବ କରୁଛନ୍ତି ଡ୍ରଗ୍ ଆଡିକ୍ସ ମାନେ, ଏଇସବୁ ଜିନିଷ ଉପରେ ଯେଉଁ ହେଉଛି ଘଟଣା ଆମେ ଦେଖୁଛୁ ବା ଶୁଣୁଛୁ ପେପରରେ, ତାରି ଉପରେ ଆଧାରିତ ଥିଲା। ଗୋଟେ ପୋଲିସ ଯେଉଁ ଝିଅଟା ପୋଲିସ ଇନ୍ସପେକ୍ଟର ଚାକିରି କରିଛି ଏବଂ ସେ ସମ୍ଭାଳି ପାରୁନି ଏଇଭଳିଆ ସିଚୁଏସନ୍ସକୁ, ଆଉ କେଉଁଭଳି କେମିତି ସେମାନେ ଦୋଷୀମାନେ ମୁକୁଳିବା ପାଇଁ ଉପର ଲେଭେଲ୍ର କେମିତି ପ୍ରେସର୍ ପକାଉଛନ୍ତି, ଏଇଭଳିଆ ଗୋଟେ କାହାଣୀକୁ ନେଇକି ହେଇଥିଲା ଆଉ ରିଆଲିଟି ଉପରେ ହେଇଥିଲା। ଏଇଟା ଆକ୍ଚୁଆଲି ଏଇଭଳିଆ ଘଟଣା ଘଟୁଛି ଆମ ଦେଶରେ। ଏ ଫିଲ୍ମଟାରେ ସିଏ ଗୋଟେ ଆଟେମ୍ପ୍ଟ ନେଇଛନ୍ତି ଏତେ ବଢ଼ିଆ ଭାବରେ, ଆଉ ବହୁତ କମ୍ ବଜେଟ୍ର ଗୋଟେ ଫିଲ୍ମ ଏତେ ସକ୍ସେସଫୁଲି କରିଛନ୍ତି, ବହୁତ ଖୁସି ଲାଗିଲା। ଯେଉଁ ଆର୍ଟିଷ୍ଟମାନେ କାମ କରୁଛନ୍ତି ସେମାନେ ବହୁତ ଭଲ କାମ କରୁଛନ୍ତି ଏବଂ ଡିରେକ୍ଟର ଯେଉଁ କନସିପ୍ କରିଛନ୍ତି ସବଜେକ୍ଟଟାକୁ ବି ବହୁତ ସୁନ୍ଦର ଭାବରେ କନସିପ୍ କରିଛନ୍ତି। ମାନେ ଏଲାକି ଯେଉଁ ବୁଦ୍ଧାଦିତ୍ୟ ପଚାରୁଥିଲା ଯେଉଁ କ୍ୟାମେରା ୱାର୍କ, ମାନେ ଷ୍ଟେଡି କ୍ୟାମେରା ଅଲମୋଷ୍ଟ 80% ଫିଲ୍ମ ସେ ସୁଟିଂ କରିଛନ୍ତି। ୟା ପାଇଁ ବହୁତ ଜଣେ ଲୋକକୁ ସମୟ ଦରକାର, ଚିନ୍ତା ଦରକାର, କୋପରେସନ୍ ଅଫ୍ ଦି ଟିମ୍ ଦରକାର। ଆଜି ଗୋଟେ ସୁନ୍ଦର ଆଲୋଚନା ଚକ୍ର, ତା ସହିତ ଗୋଟାଏ ବହୁ ଜାଗାରୁ ୱାର୍ଲଡ ୱାଇଡ଼୍ ଆୱାର୍ଡ଼ ପାଇଥିବା ଫିଲ୍ମ ସୋନି ଦେଖିକି ଆମେ ଖାଲି ଆତ୍ମହର ହେଲୁ ନାହିଁ, ମାନେ ତାକୁ ସେ ସମାଜ ସାଙ୍ଗେ, ଲିଙ୍ଗଭେଦ ସାଙ୍ଗେ ଏବଂ ଓମ୍ୟାନ୍ ପୋର୍ଟ୍ରେ ହିସାବରେ ପିକ୍ଚର୍ଟା ୱଣ୍ଡରଫୁଲ୍ ହେଇଛି, ଅତି ମାତ୍ରାରେ ଭଲ ହେଇଛି। ସୋ ବେସିକାଲି ମେରା ନାମ କିମ୍ସି ସିଂ ହେ, ମୁଁ ଇସ୍ ଫିଲ୍ମ କି ପ୍ରୋଡ୍ୟୁସର୍ ହୁଁ ଔର 2014 ମେ ଇଭାନ୍ ନେ ମେରେ ସାଥ ୟେ ସ୍କ୍ରିପ୍ଟ ଶେୟର କି ଥି ଥୋଡ଼ି ସି, ତ ମୁଁ ପଢ଼କେ ବହୁତ ଅଚ୍ଛା ଲଗା। ଉସ୍କେ ବାଦ ହମ କାଫି ବାତ କରନେ ଲଗେ ସ୍କ୍ରିପ୍ଟ କେ ବାରେ ମେ ଔର ଜସ୍ ସ୍କ୍ରିପ୍ଟ କି ଷ୍ଟୋରି ଏସି ଥି କି ଜିସ୍ ହିସାବ ସେ ମେରି ଜିନ୍ଦଗି ନିକଲି ହେ ଇଣ୍ଡିଆ ମେ, ଜୈସେ ମୈନେ ମେରି ମାଁ ହେଁ ୟା ଜିସ୍ ଜୈସେ ମେରେ ଟିଚର୍ସ ହେଁ, ଜୈସେ ମୈନେ ଉନକୋ ଇତନି କରିବ ସେ ଦେଖା ହେ, ୟେ ଫିଲ୍ମ ଵୈସେ ହି ଦିଖାତି ହେ। ତୋ ମୁଝେ ଲଗା କି ଜୋ କି ଏକ ୱୁମେନ୍ ପୁଲିସ ଅଫିସର୍ସ ପେ ଇତନି ସିରିୟସ୍ ଫିଲ୍ମ କଭି ବନି ନହିଁ ହେ, ତୋ ଇସଲିଏ ମୁଝେ ଲଗା ୟେ ବହୁତ ଇମ୍ପୋର୍ଟାଣ୍ଟ ଫିଲ୍ମ ହେ। ମେରା ନାମ ଇଭାନ ହେ ଔର हम यहाँ पे फिल्म की स्क्रीनिंग पे आए हैं जिस फिल्म का नाम है सोनी, जिस फिल्म को मैंने डायरेक्ट किया है
और को राइट किया है। तो ये फिल्म है दो महिला पुलिस ऑफिसर्स के ऊपर निर्धारित है, और इसमें हम देखते हैं किस तरह से वो अपने जो प्रोफेशनल लाइफ है और पर्सनल लाइफ है उसको किस तरह से वो बैलेंस करती हैं, और उन्हें क्या क्या उनकी डेली लाइफ्स किस तरह से उनकी डेली लाइफ्स किस तरह से चैलेंजिंग हो जाती हैं जब कुछ घटनाएं उनके साथ घटती हैं, और उन चैलेंजेस को वो किस तरह से फेस करती हैं। फैब्यूलस क्राफ्टमैनशिप इन मेकिंग ऑफ अ फिल्म, बहुत बढ़िया फिल्म तैयारी है जी, वुमेन सेंट्रिक है जी, एंड हाँ विभिन्न लेयर रे गोटे वुमेन मैंने पावरफुल वुमेन हो कि वीक वुमेन हो ता मस्तिष्क रे कौन चले ताको रिवील करबा को चेष्टा करचंदी, ए माने कहा को माने पिन पॉइंट करिकरी किछि कहि नांती जे तू हेलु स्त्री तू हेलु पुरुष, किंतु कहानी भितरे बहुत सटली बहुत गुड प्रॉब्लम्स को देखा जाय छे, एंड यार को कोनोसी एंड दिया जाय नी फिल्म रे, कोनोसी एंड नाही माने ताको छाड़ दिया जाय छे जे आपण भावंतु आपण यापर क्यारेक्टरटा भितर पशिकरी यू कैन टेक द क्यारेक्टर फर्दर मोर। सो एते एते बढ़िया एंड तापर टेक्निकली एते साउंड मूवी मु बहुत दिन पर देखिली, एंड हिंदी फिल्म्स भितरे माने ए टाइप रो न्यू एरा मूवी भितरे एटा गोटे निहाती बहुत काउंटेबल फिल्म तैयारी है। सो जदि देखिबे सिनेमारे किछि स्टेरियो टाइप अछि कि महिला मानकु आइटम गर्ल हिसाब रे देखिबा बा गोटे कमोडिटी हिसाब रे प्रेजेंट करिबा एडवर्टाइजमेंट रे बा सबु बेले माने हीरो रो भूमिकाटा गुरुत्वपूर्ण एवं हीरोइन रो बहुत कम अधिकांश सिनेमारे सेमति देखियाकु मिलिथाय, सेही स्टेरियो टाइप कु ब्रेक करिया पई एवं समाज रे गोटे समानता रो माने भाषा कु प्रचलित करिया पई आजिरो प्रचेष्टा थिला। आगुरु जंजीर होटला अर्ध सत्य हेतला कुरुक्षेत्र हेतला The frustration of a woman cop in Delhi, Haryana, ताकू केते सुंदर भाव से माने गढ़ी चंती, बहुत सटल वे रे, बहुत रियलिस्टिक वे रे, बहुत टेक्निकली परफॉर्मेंस वाइज इट्स अ ब्रिलियंट फिल्म। आम बहुत धन्य जन पकाच आम ऑर्गेनाइजर्स ऑक्सफैम समस्त को आपण मानक गोटे शो को आपण मानते सपोर्ट कर। ये फिल्म सोनी है, मैं इस फिल्म में सोनी का पार्ट प्ले करती हूँ। दिस फिल्म इज हैड इट्स वर्ल्ड प्रीमियर एट वेनिस फिल्म फेस्टिवल, देन वन द बेस्ट फिल्म अवार्ड एट चाइना फिल्म फेस्टिवल, हैज़ बीन स्क्रीनिंग इन वॉज स्क्रीन एट लंडन ऑल्सो वॉज स्क्रीन एट मामी एंड विद ऑक्सफैम वन द बेस्ट फिल्म अवार्ड फॉर जेंडर इक्वालिटी। कितने गल कितने हो